ଆଜ୍ଞା ନମସ୍କାର, ଶୁଭ ସକାଳ। ସକାଳୁ ସକାଳୁ ମୋର ଖାଇବାଟା ହେଲା ପଖାଳ। ଦେଖନ୍ତୁ ଆଜ୍ଞା, ଇଏ ମୋ ପୁଅ। ନମସ୍କାର କର। ନମସ୍କାର। ଭାରି ଦୁଷ୍ଟଟା। ଦେଖନ୍ତୁ ପଖାଳ, ବାସି ପଖାଳ, ଆଳୁ ସିଝା, ତେଲ ପଡ଼ିଛି, ସୋରିଷ ତେଲ ପଡ଼ିଛି, ଲଙ୍କା ମନ୍ଥା ହେଉଛି, ରସୁଣ ପଡ଼ିଛି, ଆଳୁ ସିଝା, ଡାଲି ପାଣି, ଚକୁଡ଼ିଛି, ଖାଅ। ଭଲକି ପାଗ କରୁଛି। ଖାଅ ଖାଅ, ସ୍କୁଲ ଯିବା ଟାଇମ୍ ହେଲାଣି। ଖାଇବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗୋଳା ହବନି। ମୁଁ କହିବାକୁ କେମିତି ନୁହଁ? ପଖାଳ ଭାତକୁ ଡାଲି, ଏଇଠି ମିତ୍ର ରଖା ହେଇଛି ଡାଲି ବଉଳ। ଖାଅ। ଏଇଟା ଏଇ ପାଣିଟା ସେଠି, ଏଇଟା ସେଠି। କ'ଣ କରିବା? ଖାଅ। ଏଇଟା ଏଠି, ଏଇଟା ଏଠି। ଏଇଠି ଚିକେନ ପକୋଡା ରଖା ହେଇଛି। ଖାଅ। ନହେଲେ ଖାଅ। ଆଗ ଅଳ୍ପ ତଳେ ସୁଜିଟା କରିକିରି ପଖାଳ ଗୁଡ଼ା ଖାଇଦେବେ, ତାପରେ ତାକୁ ଚୁପୁଡ଼ିବେ, ଡାଲି ପାଣିରେ ପକାଇବେ। ସିଏ ବି ଖାଇବା ମଜା ଟିକେ ଅଲଗା। ଆମ ଓଡ଼ିଆ ଘରର ଖାଇବା ପଖାଳ ବହୁତ ଆନନ୍ଦ। ସକାଳେ ପଖାଳ ଖଣ୍ଡେ ଖାଇଦେଲେ ପେଟ ପୁରା ଥଣ୍ଡା। ଥଣ୍ଡାଟା ନିଦ ତ ଆସିଯିବ, ଶୋଇପଡ଼ିବ। ଖାଇବା ଦେବେ। ଓଡ଼ିଆ ଘରେ ଖାଇଯା ପଖାଳ ଭାତକୁ ବଡ଼ିଚୁରା, ଶାଗ ଭଜା। ବଡ଼ିଟା ଆମର ବୁଢ଼ୀ ମା ଥିଲା, ଚୁରୁଥିଲା ବଡ଼ି, ମାନେ ବଡ଼ି ପାରୁଥିଲା। ଉପରକୁ ଚାଲିଗଲେ। ବୁଢ଼ୀ ମା ତ ନାହାନ୍ତି, ଉପରକୁ ଚାଲିଗଲେ। କିଣା ବଡ଼ିକି କିଣା ବଡ଼ି ଭଲ ନୁହଁ। ଆଉ ଉପରକୁ ଚାଲିଗଲେ। ବଢ଼ିଆ ତ। ଆଜ୍ଞା ଏତିକି ରଖୁଛି, ନମସ୍କାର।